ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ୍ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଶୁଭ ସକାଳ। ତ ଆଜି ଆମେ ଆପଣଙ୍କୁ ଆପଣଙ୍କର ଦୈନିକ ରାଶିଫଳ କହିବାକୁ ଯାଉଛୁ। ଏହି ଯେଉଁ ରାଶିଫଳ ଆମେ ଆପଣଙ୍କୁ କହିବାକୁ ଯାଉଛୁ, ଏହା ଗ୍ରହମାନଙ୍କର ସାଧାରଣ ଗଣନା, ଯାହାକୁ ଜ୍ୟୋତିଷଶାସ୍ତ୍ରରେ ଗ୍ରହମାନଙ୍କର ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ତ ଆଜି ଆମେ ଆପଣଙ୍କୁ ମେଷଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ବିସ୍ତାର ପୂର୍ବକ ଆଜିର ରାଶିଫଳ କହିବାକୁ ଯାଉଛୁ। ଆଜି 26 ମାର୍ଚ୍ଚ 2025, ଦିନ ବୁଧବାର, ଚୈତ୍ର ମାସ କୃଷ୍ଣପକ୍ଷ ମୀନ 13 ଦିନ। ଆଜିର ତିଥି ଓ ନକ୍ଷତ୍ର: ଦ୍ୱାଦଶୀ ରାତ୍ର 1 ଘଣ୍ଟା 43 ମିନିଟ୍ ପର୍ଯ୍ୟନ୍ତ, ଧନିଷ୍ଠା ନକ୍ଷତ୍ର ରାତ୍ର 2 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ, ମକର ଚନ୍ଦ୍ର ଦିବା 3 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ, ସୂର୍ଯ୍ୟୋଦୟ ସମୟ 5 ଘଣ୍ଟା 46 ମିନିଟ୍ ଓ ସୂର୍ଯ୍ୟାସ୍ତ ସମୟ 5 ଘଣ୍ଟା 57 ମିନିଟ୍। ଆଜି କର୍କଟ ରାଶିର ଘାତ 12 ଓ ଆଜି ସିଂହ ରାଶିର ଘାତ ଚନ୍ଦ୍ର। ଆଜିର ଶୁଭ ବେଳା ଦିବା 7 ଘଣ୍ଟା 21 ମିନିଟ୍ ଠାରୁ ଦିବା 8 ଘଣ୍ଟା 58 ମିନିଟ୍ ପର୍ଯ୍ୟନ୍ତ, ଦିବା 11 ଘଣ୍ଟା 26 ମିନିଟ୍ ଠାରୁ ଦିବା 1 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ, ଦିବା 4 ଘଣ୍ଟା 21 ମିନିଟ୍ ଠାରୁ ଅପରାହ୍ନ 6 ଘଣ୍ଟା ପର୍ଯ୍ୟନ୍ତ। ନିଷିଦ୍ଧ ଖାଦ୍ୟ ଆଜି ପୈଭକ୍ଷଣ ନିଷେଧ। ତ ମେଷଠାରୁ ଆରମ୍ଭ କରି ମୀନ ରାଶି ବ୍ୟକ୍ତି କ'ଣ କହିଥାଏ ଆଜି ଆପଣଙ୍କର ରାଶି, କ'ଣ କହିଥାଏ ଆଜି ଆପଣଙ୍କର ଗ୍ରହ ନକ୍ଷତ୍ର, ଓ ଆଜି ଆପଣଙ୍କୁ ଏପରି କେଉଁ ଉପାୟ କରିବା ଆବଶ୍ୟକ ଯାହାଫଳରେ ଆଜି ଆପଣଙ୍କର ଦିନଟି ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ଏହି କ୍ରମରେ ସବୁଠାରୁ ପ୍ରଥମେ ଆସନ୍ତୁ ଜାଣିବା ମେଷ ରାଶି ବିଷୟରେ। ଶାରୀରିକ ଉର୍ଜା ପ୍ରବଳ ରହିବ। ଆପଣଙ୍କର ପର୍ସନାଲିଟି ଦେଖିବା ଭଳି ରହିବ। ଅଧିକରୁ ଅଧିକ ଲୋକ ଆପଣଙ୍କ ସହିତ ମିଶିବା ପସନ୍ଦ କରିବେ। ଆଜିର ଦିନରେ କୌଣସି ଗୋଟିଏ ବଡ଼ ସଂକଳ୍ପ ନିଅନ୍ତୁ। ଆଜି ଆପଣ ଯାହା ବି ଚିନ୍ତା କରିଛନ୍ତି, ତାଠାରୁ ବି ଅଧିକ ସୁଖ ଆଜିର ଦିନରେ ଆପଣଙ୍କୁ ମିଳିବାର ଅଛି। ସ୍ୱାସ୍ଥ୍ୟ ପ୍ରତି ସଚେତନ ହେବେ। ଯୋଗ ବ୍ୟାୟାମ ପ୍ରତି ମନ ବଳାଇବେ। ଦାନ ଧର୍ମ ପ୍ରତି ମନ ବଳିବ। ଖାଦ୍ୟପ୍ରିୟ ହେବେ। ସାଙ୍ଗସାଥୀଙ୍କ ମେଳରେ ଦିନଟି ଭୋଜିଭାତ ଓ ହସଖୁସିରେ କଟିବ। ତେବେ ଆୟ ତୁଳନାରେ ଖର୍ଚ୍ଚ ଅଧିକ ରହୁଅଛି, ତ ଖର୍ଚ୍ଚ ଉପରେ ଧ୍ୟାନ ରଖନ୍ତୁ। ପାରିବାରିକ ଜୀବନରେ ଗୁରୁଜନଙ୍କ ଉପଦେଶ ମାନି ଚଳିଲେ ଦିନଟି ଶୁଭମୟ ହେବ। ଅପରାହ୍ନରେ ବନ୍ଧୁ ମିଳନ ଓ ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ସମୟ କଳ୍ପନାଠାରୁ ଉର୍ଦ୍ଧ୍ୱରେ ରହିବ। ଧନବର୍ଷର ଯୋଗ ବନୁଅଛି। ଧନପ୍ରାପ୍ତିର ପ୍ରବଳ ଯୋଗ ବନୁଅଛି। ଆୟର ବୃଦ୍ଧି ହେବ। ଚାକିରି କ୍ଷେତ୍ରରେ ସମ୍ମାନିତ ହେବେ। ଗୃହକୁ ବନ୍ଧୁ ଆଗମନ ହେବ। ଆଜିର ଦିନରେ ନିଜ ପାଇଁ କିଛି ଫ୍ୟୁଚର ପ୍ଲାନିଂ କରିବା ଆବଶ୍ୟକ, କାରଣ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହୁଅଛି। ଗ୍ରହମାନଙ୍କର ସ୍ଥିତି ଆପଣଙ୍କର ପକ୍ଷରେ ରହିଅଛି। ଯାହା ଚିନ୍ତା କରିବେ, ଯାହା ନିର୍ଣ୍ଣୟ ନେବେ, ତାହା ଆପଣଙ୍କ ପାଇଁ ସଠିକ୍ ସାବ୍ୟସ୍ତ ହେବ। ଗୃହରେ ସୁଖ ଶାନ୍ତିର ବାତାବରଣ ଉପଲବ୍ଧ ହେବ। ପୂର୍ବ ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ସଠିକ୍ ସମୟରେ ସମ୍ପନ୍ନ କରି ଖୁସି ହେବେ। ତେବେ ଆଜି ମନ ଅଳ୍ପ ସମସ୍ୟା ଭିତରେ ଓ ଚିନ୍ତିତ ରହିବ। ମୁଣ୍ଡରେ ସାମାନ୍ୟ ଭାରିପଣ ରହିପାରେ, କିନ୍ତୁ ତାହା ଏତେ ଚିନ୍ତାଜନକ ହେବ ନାହିଁ। ମହିଳାମାନେ ଦାନ ଧର୍ମ କରିବେ। ପରିବାର ସହିତ କୌଣସି ମନୋରମ ସ୍ଥାନକୁ ବୁଲାବୁଲି କରିବା ପାଇଁ ଯାଇପାରନ୍ତି। ନିଜଠାରୁ ଦୂରେଇ ଯାଇଥିବା ବ୍ୟକ୍ତି ନିକଟତର ହେବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ ମୟୂର ପରଟିଏ ଘରକୁ ଆଣନ୍ତୁ ଓ ତାହାକୁ ଭଗବାନ ଶ୍ରୀକୃଷ୍ଣଜୀଙ୍କୁ ଅର୍ପଣ କରନ୍ତୁ ଏବଂ ପରେ ସେହି ପରଟିକୁ ଆଣି ନିଜର ଧନ ରଖିବା ସ୍ଥାନରେ ରଖିଦିଅନ୍ତୁ। ଏହାଦ୍ୱାରା ଆପଣଙ୍କର ଧନଜନିତ ଯାହା କିଛି ସମସ୍ୟା ରହିଛି, ତାହା ଦୂର ହେବ। ତ ଏବେ ଆସନ୍ତୁ ବୃଷ ରାଶି ବିଷୟରେ ଜାଣିବା। ଆଜି ଆପଣ ଯେଉଁ ବି କାର୍ଯ୍ୟ ହାତକୁ ନେବେ, ତାହା ସହଜରେ ହିଁ ସମ୍ପନ୍ନ କରିବେ। ପରିବାରର ସପୋର୍ଟ ପ୍ରାପ୍ତ କରିବେ। କିନ୍ତୁ ଯଦି କୌଣସି ନିବେଶ କରିବାକୁ ଚାହୁଁଛନ୍ତି, ତ ଆଜିର ଦିନଟି ଆପଣଙ୍କ ପାଇଁ ଶୁଭ ନୁହେଁ, କାରଣ ଆପଣ କିଛି ଭୁଲ ନିଷ୍ପତ୍ତି ନେଇପାରନ୍ତି। ତ ତରତର ହୋଇ କୌଣସି ବି ନିଷ୍ପତ୍ତି ଆଜି ଆପଣଙ୍କ ପାଇଁ ଠିକ୍ ନୁହେଁ ଓ ଆଜି କୌଣସି ବ୍ୟକ୍ତିଙ୍କୁ ସାହାଯ୍ୟ ସହଯୋଗ କରି ଖୁସି ଅନୁଭବ କରିବେ। ଶରୀର ସୁସ୍ଥ ରହିବ। ମନରେ ଉତ୍ସାହ ଓ ଉଦ୍ଦୀପନା ଦେଖାଦେବ। ଆପଣଙ୍କ ଭିତରେ ନୂଆ ପରିବର୍ତ୍ତନର ଅନୁଭବ କରିବେ। ବନ୍ଧୁ ତଥା ପ୍ରିୟଜନଙ୍କ ମେଳରେ ଦିନ କାଟିବେ। ଈଶ୍ୱର ଦର୍ଶନ ପାଇଁ ମନ ବଳାଇବେ। ମହିଳାମାନେ ଗୃହ ନିପୁଣ ରହିବେ। ସୁସ୍ୱାଦୁ ଭୋଜନ ପ୍ରସ୍ତୁତ କରିବେ ଓ ଗୃହରେ ସମସ୍ତଙ୍କର ପ୍ରିୟଭାଜନ ହେବେ। ଛାତ୍ରଛାତ୍ରୀମାନେ ସାଙ୍ଗସାଥି ମହଲରେ ବଣଭୋଜି ପାଇଁ କୌଣସି ମନୋରମ ସ୍ଥାନକୁ ଯାତ୍ରା କରିପାରନ୍ତି। ବ୍ୟବସାୟିକ ଦୃଷ୍ଟିରୁ ଆଜିର ଦିନଟି ଶୁଭଙ୍କର ଅଟେ। କର୍ମଠ ହୋଇ ଅଧିକ ପରିଶ୍ରମ ଓ ସଚୋଟତାର ସହିତ ଦିନଟିକୁ ପ୍ଲାନ୍ କରିବେ। ଆପଣଙ୍କର କୌଣସି ଗୋଟିଏ ଇଚ୍ଛା ପୂରଣ ହେବ। ଛୋଟ ଯାତ୍ରାର ଯୋଗ ବନୁଅଛି ଓ ଯାତ୍ରା ଆପଣଙ୍କ ପାଇଁ ସଫଳ ହେବ। ଛୋଟ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ପୁରୁଣା ମତାନ୍ତର ଓ ମନାନ୍ତର ସବୁ ଦୂର ହେବ। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ବିଦ୍ୟାର୍ଥୀମାନେ କିଛି ଭ୍ରମିତ ରହିପାରନ୍ତି। ଅଯଥା କଥାରେ ନିଜର ସମୟକୁ ନଷ୍ଟ କରିପାରନ୍ତି। ପାଠପଢ଼ାରେ ଖୁବ୍ କମ୍ ସମୟ ଦେବେ ଓ ମିତ୍ରମାନଙ୍କ ସହିତ ରହିବା ଅଧିକ ଦେଖାଦେବ। କିନ୍ତୁ କିଛି ବି ସମସ୍ୟା ଅଧିକ ଚିନ୍ତାଜନକ ହେବ ନାହିଁ। ପ୍ରତ୍ୟେକ ଦୃଷ୍ଟିରୁ, ଶାରୀରିକ ଦୃଷ୍ଟିରୁ ସୁସ୍ଥ ରହିବେ ଓ ମାନସିକ ଦୃଷ୍ଟିରୁ ବି ସୁସ୍ଥ ରହିବେ। ଦେବଦର୍ଶନ ପ୍ରାପ୍ତ କରିବେ। ଦୃଢ଼ ମନୋବଳ ନେଇ ସମସ୍ତ କାର୍ଯ୍ୟରେ ସଫଳତା ପାଇବା ପାଇଁ ସଂକଳ୍ପ ନେବେ। ସାଙ୍ଗସାଥୀଙ୍କ ମହଲରେ ଭୋଜିଭାତର ମଜା ନେବେ। କଳା ଓ ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଆଜିର ଦିନଟି ମାନ ପ୍ରତିଷ୍ଠା ଓ ଯଶର ଅଧିକାରୀ ହେବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କିଛି ଦୁର୍ବା ବା ଦୁବଘାସ ଏବଂ ଗୁଡ଼ରେ ତିଆରି ମୋଦକ ଭଗବାନ ଗଣେଶଜୀଙ୍କୁ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ସୁଧୁରିବ। ଏବେ ଆସନ୍ତୁ ମିଥୁନ ରାଶି ବିଷୟରେ ଜାଣିବା। ପାରିବାରିକ ଶାନ୍ତି, ଶାରୀରିକ ସୁସ୍ଥତା, ମିତ୍ର ଲାଭ, କାର୍ଯ୍ୟସିଦ୍ଧି, ଆର୍ଥିକ ଉନ୍ନତି, ମନୋରଞ୍ଜନର ସୁଯୋଗ ଓ ବନ୍ଧୁ ମିଳନ। ପ୍ରତ୍ୟେକ ଦୃଷ୍ଟିରୁ ଆଜିର ଦିନଟି ଆପଣଙ୍କ ଲାଗି ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ ଲାଗି ଆଜିର ଦିନଟି ଭାଗ୍ୟଶାଳୀ ସାବ୍ୟସ୍ତ ହେବ। ଅତିରିକ୍ତ ଉର୍ଜାର ଅନୁଭବ କରିବେ। ମନରେ ଫୁର୍ତ୍ତି ରହିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ରହିବେ। ଯୋଗ ଓ ବ୍ୟାୟାମ ପ୍ରତି ରୁଚି ବଢ଼ିବ। ଆୟରେ ବୃଦ୍ଧି ଓ ବନ୍ଧୁମେଳରେ ଦେବଦର୍ଶନ କରିବେ। ଦାମ୍ପତ୍ୟ ଜୀବନ ମଧୁରତାପୂର୍ଣ୍ଣ ରହିବ। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। ପାଖ ପଡ଼ୋଶୀଙ୍କ ସହ ସମ୍ପର୍କରେ ମଧୁରତା ଆସିଯିବ। ପରିବାର ସହିତ କୌଣସି ସ୍ଥାନକୁ ବୁଲାବୁଲି କରିବାର ଯୋଗ ମଧ୍ୟ ରହୁଅଛି। ପରିବାର ସହିତ କୌଣସି ସ୍ଥାନକୁ ବୁଲାବୁଲି କରିବାକୁ ଯାଇପାରନ୍ତି। ଛାତ୍ରଛାତ୍ରୀମାନେ କ୍ରୀଡ଼ାପ୍ରିୟ ରହିବେ। ସାଙ୍ଗସାଥି ମେଳରେ ଭୋଜିଭାତର ମଜା ନେବେ। ଗୃହରେ ସୁଖଶାନ୍ତିର ବାତାବରଣ ଉପଲବ୍ଧ ହେବ। ପୂର୍ବ ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ସଠିକ୍ ସମୟରେ ସମ୍ପନ୍ନ କରି ଖୁସି ହେବେ। ପରିବାର ମଧ୍ୟରେ ସ୍ନେହ ସମ୍ପର୍କ ବୃଦ୍ଧି ପାଇବ। ଆଜି ଆପଣଙ୍କ ପାଇଁ ଅଚାନକ ଧନପ୍ରାପ୍ତି ପରି ଯୋଗ ବନୁଅଛି। ଆଜିର ଦିନରେ କୌଣସି ଏପରି ସ୍ଥାନରୁ ଧନପ୍ରାପ୍ତି ହୋଇପାରେ ଯାହା ଆପଣ ଚିନ୍ତା ବି କରିନଥିବେ। ତେବେ ଆଜି ମନ ଅଳ୍ପ ସମସ୍ୟା ଭିତରେ ଓ ଚିନ୍ତିତ ରହିବ। ମୁଣ୍ଡରେ ସାମାନ୍ୟ ଭାରିପଣ ରହିପାରେ, କିନ୍ତୁ ତାହା ଏତେ ଚିନ୍ତାଜନକ ହେବ ନାହିଁ। ମହିଳାମାନେ ଦାନ ଧର୍ମ କରିବେ ଓ ଗୃହ ନିପୁଣ ରହିବେ। ଗୃହରେ ସମସ୍ତଙ୍କର ପ୍ରିୟଭାଜନ ହେବେ। ତେବେ ଆଜି ମନ ଅଳ୍ପ ସମସ୍ୟା ଭିତରେ ଓ ଚିନ୍ତିତ ରହିବ। ମୁଣ୍ଡରେ ସାମାନ୍ୟ ଭାରିପଣ ରହିପାରେ, କିନ୍ତୁ ତାହା ଏତେ ଚିନ୍ତାଜନକ ହେବ ନାହିଁ। ମହିଳାମାନେ ଦାନ ଧର୍ମ କରିବେ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତି କର୍ମକ୍ଷେତ୍ରରେ ଆପଣ ସମ୍ମାନିତ ହୋଇପାରନ୍ତି। ସହକର୍ମୀମାନଙ୍କ ସହଯୋଗ ମାନସିକ ଶାନ୍ତି ପ୍ରଦାନ କରିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କିଛି ଗୁଜୁରାତି ନିଜର ଶୋଇବା ଶେଯରେ ତକିଆ ତଳେ ରଖି ଶୁଅନ୍ତୁ ଏବଂ ପରଦିନ ସକାଳେ ତାହାକୁ କୌଣସି ସୁନସାନ ସ୍ଥାନରେ ପକାଇ ଦେଇ ଆସନ୍ତୁ। ଏହାଦ୍ୱାରା ଆପଣ ଆରୋଗ୍ୟତା ଲାଭ କରିବେ। ଏବେ ଆସନ୍ତୁ କର୍କଟ ରାଶି ବିଷୟରେ ଜାଣିବା। ଆଜିର ଦିନରେ ଏପରି ଗୋଟିଏ ସମୟ ଆସିବ ଯାହାକି ଆଜିର ଦିନଟିକୁ ଆପଣ ଭୁଲିପାରିବେ ନାହିଁ। କଳା ଓ ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତି ସମାଜରେ ନାମ ଓ ଧନର ଅଧିକାରୀ ହେବେ। ଆର୍ଥିକ ସ୍ଥିତି ମଜବୁତ ରହିବ। ଶାରୀରିକ ଉର୍ଜା ଓ ଉତ୍ସାହ ସହିତ ଆପଣ ପ୍ରତ୍ୟେକ କାର୍ଯ୍ୟକୁ କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ହିଁ ଶୁଭ ଓ ଭାଗ୍ୟଶାଳୀ ଦିନ ସାବ୍ୟସ୍ତ ହେବାର ଅଛି। ଆପଣଙ୍କର ଅଟକି ରହିଥିବା କୌଣସି ଗୋଟିଏ କାର୍ଯ୍ୟ ଆରମ୍ଭ ହୋଇପାରେ। ଆପଣଙ୍କୁ ଆଜି ସନ୍ତାନମାନଙ୍କ ତରଫରୁ କୌଣସି ବଡ଼ ଖୁସିର ଖବର ଶୁଣିବାକୁ ମିଳିପାରେ। ଯାହା ବି ପୂର୍ବରୁ କିଛି କଳି ଝଗଡ଼ା ଲାଗି ରହୁଥିଲା, ପରିବାର ମଧ୍ୟରେ ହେଉ ବା କାହା ସହିତ ବି ହେଉ, ତାହାର ଅନ୍ତ ହେବ। ପାରିବାରିକ ସୁଖ ସୁବିଧା ପ୍ରାପ୍ତ ହେବ। ଲାଭସ୍ଥାନରେ ଦୃଷ୍ଟି ଆପଣଙ୍କର ଦିନକୁ ଲାଭରେ ଭରି କରି ରଖିବ। ଲଭ୍ ଲାଇଫ୍ ପାଇଁ ଦିନଟି ବହୁତ ହିଁ ବେଷ୍ଟ ସାବ୍ୟସ୍ତ ହେବ। ଆଜିର ଦିନଟି ଆପଣଙ୍କ ଲାଗି ମନେ ରଖିବା ଭଳି ସାବ୍ୟସ୍ତ ହେବ। ଆଜି ଆପଣ ଯେଉଁ କାର୍ଯ୍ୟକୁ ହାତକୁ ନେବେ ତାହା ସହଜରେ ହିଁ ସମ୍ପନ୍ନ କରିବେ। ବିଦ୍ୟାର୍ଥୀମାନେ ସାଙ୍ଗସାଥୀଙ୍କ ମେଳରେ ଭୋଜିଭାତରେ ମାତିବେ। ଗୃହକୁ ବନ୍ଧୁ ଆଗମନ ହେବ। କୌଣସି ସ୍ଥାନରୁ ଅର୍ଥ ମିଳିବାର ସୂଚନା ମିଳୁଅଛି। ଅଚାନକ ଧନପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ଦେବଦର୍ଶନ ପ୍ରାପ୍ତ କରିବେ। ନୂତନ ବସ୍ତ୍ର ପରିଧାନ କରିବେ। ପାରିବାରିକ ଜୀବନରେ ସୁଖଶାନ୍ତି ଅବ୍ୟାହତ ରହିବ। ମହିଳାମାନେ ଦାନ ଧର୍ମ କରିବେ ଓ ଗୃହ ନିପୁଣ ରହିବେ। ଗୃହରେ ସମସ୍ତଙ୍କର ପ୍ରିୟଭାଜନ ହେବେ। ଆଜି ଆପଣଙ୍କର ବ୍ୟକ୍ତିତ୍ୱ ଦେଖିବା ଭଳି ରହିବ। ଚାକିରି କ୍ଷେତ୍ରରେ ଆପଣ ସମ୍ମାନିତ ହୋଇପାରନ୍ତି। କୌଣସି କାର୍ଯ୍ୟରେ ଓ ମନୋକାମନାକୁ ସଫଳ କରିବା ପାଇଁ ଆଜି ଆପଣ ସଂକଳ୍ପ କରିପାରନ୍ତି ଓ ଏହା ଆପଣଙ୍କ ପାଇଁ ଲାଭକାରୀ ରହିବ। ମିତ୍ରମାନଙ୍କ ସହ ଯୋଗାଯୋଗ ହେବ। ସାଙ୍ଗମାନଙ୍କ ସହ ଅଧିକ ସମୟ କଟିବ। ଦାମ୍ପତ୍ୟ ସୁଖରେ ବୃଦ୍ଧି ହେବ। ବ୍ୟାପାର କ୍ଷେତ୍ରରେ ନିବେଶ କରିବା ଲାଗି ଚିନ୍ତା ବିଚାର କରିପାରନ୍ତି। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ ବଂଶୀଟିଏ ଘରକୁ କିଣିକରି ଆଣନ୍ତୁ ଓ ତାହାକୁ ଠାକୁର ଗୃହରେ ରଖି ନିତ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ଏହାଦ୍ୱାରା ଆପଣଙ୍କ ଗୃହର ଯାହା ବି କିଛି ବାସ୍ତୁଦୋଷ ଥିବ ତାହା ସବୁ ଦୂର ହେବ ଏବଂ ଆର୍ଥିକ ସ୍ଥିତି ସୁଧୁରିବ। ଏବେ ଆସନ୍ତୁ ସିଂହ ରାଶି ବିଷୟରେ ଜାଣିବା। ଆର୍ଥିକ ସ୍ଥିତି ମଜବୁତ ରହିବ। ଗୋଟିଏରୁ ଅଧିକ କାର୍ଯ୍ୟରୁ ଲାଭ ମିଳିବାର ସମ୍ଭାବନା ବନୁଅଛି। ତ ଆଜିର ଦିନଟି ଆପଣଙ୍କ ପାଇଁ ମନେ ରଖିବା ଭଳି ସାବ୍ୟସ୍ତ ହେବ। ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଢଙ୍ଗରେ ସମ୍ପାଦନ କରିବା ପାଇଁ ସଂକଳ୍ପ ନେବେ। ମନ୍ଦିରକୁ ପରିଭ୍ରମଣରେ ଯିବେ। ପାରିବାରିକ ଜୀବନ ଆଡ଼ମ୍ବରପୂର୍ଣ୍ଣ ରହିବ। ଅପରାହ୍ନରେ ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ସାଙ୍ଗସାଥି ଉର୍ଜାବାନ ରହିବେ। ଆଧ୍ୟାତ୍ମବାଦୀ ହେବେ। ସେବା ପୂଜାରେ ସମୟ ଦେବେ। ଗୃହରେ ଆନନ୍ଦ ଉତ୍ସବର ମାହୋଲ ରହିବ। ଛାତ୍ରଛାତ୍ରୀମାନେ ସହପାଠୀଙ୍କ ସହ ଭୋଜିଭାତରେ ମାତିବେ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷ ଦଳୀୟ ସମର୍ଥନ ଲାଭ କରିବେ। ବ୍ୟବସାୟରେ ଢେର ଉନ୍ନତି ପରିଲକ୍ଷିତ ହେବ। ଆଜି ଆପଣ ସାଙ୍ଗସାଥୀଙ୍କ ପରାମର୍ଶ ନେଇ କାର୍ଯ୍ୟ କରନ୍ତୁ, ଲାଭବାନ ରହିବେ। କୌଣସି ଦିଗରୁ ଧନ ରୋଜଗାରର କୌଣସି ନୂଆ ସ୍ରୋତର ସନ୍ଧାନ ପାଇବେ। ତେବେ ଆଜି ଅଯଥା ଖର୍ଚ୍ଚ ମଧ୍ୟ ଅଧିକ ରହୁଅଛି। ଆଜିର ଦିନରେ ଆପଣଙ୍କ ପାଇଁ ଏପରି କିଛି ଖର୍ଚ୍ଚ ଆସିପାରେ ଯାହା ଆଗକୁ ଯାଇ ସମସ୍ୟାରେ ପକାଇପାରେ। ଏଥିପାଇଁ ଆଜି ଆପଣ ଧ୍ୟାନପୂର୍ବକ ଖର୍ଚ୍ଚ କରନ୍ତୁ ଓ ଆଜି ବିଶେଷ ରୂପରେ ନିଜର କ୍ରୋଧ ଉପରେ ମଧ୍ୟ ନିୟନ୍ତ୍ରଣ ରଖନ୍ତୁ। କଳି ଝଗଡ଼ାଠାରୁ ବଞ୍ଚିକରି ରହିବାର ଅଛି ଓ ଆଜି ଆପଣ ସ୍ୱାସ୍ଥ୍ୟକୁ ନେଇ ଜଗି ରଖି ଚଳନ୍ତୁ। ବାକି ପ୍ରତ୍ୟେକ ଦୃଷ୍ଟିରୁ ଆଜିର ଦିନଟି ଶୁଭ ପରିଣାମ ହିଁ ଆଣିକରି ଆସୁଅଛି। ଆଜି ଆପଣ ଦୃଢ଼ ମନୋବଳ ନେଇ ଜୀବନରେ ସଫଳତା ପାଇବା ପାଇଁ ସଂକଳ୍ପ ନେବେ। ଆଜି ଆପଣଙ୍କୁ ଭାଗ୍ୟର ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ପ୍ରତ୍ୟେକ କାର୍ଯ୍ୟ ଯାହା ଏପର୍ଯ୍ୟନ୍ତ ଅଟକି ରହିଥିଲା ତାହା ସମ୍ପନ୍ନ ହେବ। ମାତାପିତାଙ୍କର ଆଶୀର୍ବାଦ ରହିବ। ସମାଜର ମାନ ପ୍ରତିଷ୍ଠା ପ୍ରାପ୍ତ କରିବେ। ଆଜି ଆପଣ ଦେବଦର୍ଶନ କରି ଖୁସି ହେବେ ଓ କାହାକୁ ସାହାଯ୍ୟ ସହଯୋଗର ହାତ ବଢ଼ାଇ ପାରନ୍ତି। ତେବେ ଆଜି ସିଂହ ରାଶିରେ ହାତଚନ୍ଦ୍ର ଭୋଗ ହେତୁ ପ୍ରତିଟି କାର୍ଯ୍ୟକୁ ସତର୍କତାର ସହିତ କରନ୍ତୁ। ଯାନବାହନ ଚଳାଇବା ସମୟରେ ସାବଧାନ ରୁହନ୍ତୁ। କୌଣସି ରିସ୍କ ନେବା କାର୍ଯ୍ୟ ଆଜି କରନ୍ତୁ ନାହିଁ ଓ ଦୂରଯାତ୍ରା କରୁଥିଲେ ସାବଧାନ ଓ ସତର୍କ ରୁହନ୍ତୁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଗଣେଶଜୀଙ୍କ ଚରଣରେ ଧଳା ରଙ୍ଗର ଫୁଲ ଚଢ଼ାନ୍ତୁ ଓ କୌଣସି ଆବଶ୍ୟକତା ଥିବା ବ୍ୟକ୍ତିଙ୍କୁ କିଛି ସାହାଯ୍ୟ ସହଯୋଗ କରନ୍ତୁ। ଏହା ଆପଣଙ୍କୁ ଆରୋଗ୍ୟତା ପ୍ରଦାନ କରିବ। ଏବେ ଆସନ୍ତୁ କନ୍ୟା ରାଶି ବିଷୟରେ ଜାଣିବା। ଆଜିର ଦିନଟି ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଚାକିରିଜୀବୀଙ୍କ ଲାଗି ମଧ୍ୟ ଦିନଟି ଅତ୍ୟନ୍ତ ହିଁ ଅନୁକୂଳ ରହିବ। ତ ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ଶୁଭ ଓ ଅନୁକୂଳ ରହୁଅଛି। ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ହିଁ ବିଶେଷ ଅଟେ। ସମୟ ଆପଣଙ୍କ ପାଇଁ ବହୁତ ହିଁ ଶୁଭ ସାବ୍ୟସ୍ତ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ମନେ ରଖିବା ଭଳି ରହିବ। କିଛି ଏପରି ସଫଳତା ଆପଣଙ୍କ ହାତକୁ ଆସିପାରେ ଯାହାର ଆପଣ ବହୁତ ଦିନ ଧରି ଚିନ୍ତା କରୁଥିଲେ। ଆପଣଙ୍କର ସ୍ୱଭାବ ଆଜିର ଦିନରେ ସକାରାତ୍ମକ ରହିବ। ଆପଣ ସକାରାତ୍ମକ ଭାବନାରେ ଭରି ହୋଇ ରହିବେ। କାମ କାର୍ଯ୍ୟରେ ଆପଣଙ୍କର ଅଧିକ ମନ ଲାଗିବ। ଆଜି ଆପଣ ପ୍ରସନ୍ନଚିତ ରହିବେ। ପୂର୍ବ ଯୋଜନା ମୁତାବକ ପ୍ରତ୍ୟେକ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପନ୍ନ କରିବେ। କୌଣସି କାମ ଲାଗି ବଡ଼ମାନଙ୍କ ସହ ଆଲୋଚନା କରିବେ। ଅଫିସ କାର୍ଯ୍ୟରେ ରାଜ୍ୟ ବାହାରକୁ ଯାଇପାରନ୍ତି। ଆଜି ଆପଣଙ୍କର କୌଣସି ବି କାର୍ଯ୍ୟରେ ବାଧାବିଘ୍ନ ରହିବ ନାହିଁ। ଦାମ୍ପତ୍ୟ ଜୀବନରେ ପ୍ରେମ ଓ ସୁହାଗ ମିଳିବ। ରଚନାତ୍ମକ କାର୍ଯ୍ୟରେ ମନ ଲାଗିବ। ଶରୀର ସୁସ୍ଥ ଓ ମନ ପ୍ରଫୁଲ୍ଲ ରହିବ। ଦେବଦର୍ଶନ ପ୍ରାପ୍ତ କରିବେ। ଦୃଢ଼ ମନୋବଳ ନେଇ ସମସ୍ତ କାର୍ଯ୍ୟରେ ସଫଳତା ପାଇବା ପାଇଁ ସଂକଳ୍ପ ନେବେ। ସାଙ୍ଗସାଥୀଙ୍କ ମହଲରେ ଭୋଜିଭାତର ମଜା ନେବେ। କଳା ଓ ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଆଜିର ଦିନଟି ମାନ ପ୍ରତିଷ୍ଠା ଓ ଯଶର ଅଧିକାରୀ ହେବେ। ଆଜି ଆପଣ ଯେଉଁ ବି କାର୍ଯ୍ୟ ହାତକୁ ନେବେ ତାହା ସହଜରେ ହିଁ ସମ୍ପନ୍ନ କରିବେ। କୌଣସି ନିର୍ଣ୍ଣୟ ଓ କୌଣସି ବି ନିଷ୍ପତ୍ତି କିମ୍ବା ଯାହା ବି ସଂକଳ୍ପ ଆଜିର ଦିନରେ ଆପଣ ନେବେ ତାହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ। ଭଲ ଖାଇବା ପିଇବା, ବୁଲାବୁଲି କରିବା, ସାଙ୍ଗମାନଙ୍କ ସହ ବସା ଉଠା, ଏହିସବୁ ସୁଯୋଗ ବି ଆପଣଙ୍କୁ ମିଳିପାରିବ। କୌଣସି ଦାମୀ ଜିନିଷର କ୍ରୟ କରିପାରନ୍ତି। ଦାମ୍ପତ୍ୟ ଜୀବନରେ ମଧୁରତା ଆସିଯିବ। ଦାମ୍ପତ୍ୟ ଜୀବନରେ ପୂର୍ବରୁ ଯାହା ବି ମନୋମାଳିନ୍ୟ ବା ମତମତାନ୍ତର ମନାନ୍ତର ଦେଖାଦେଉଥିଲା ସେସବୁ ଦୂର ହେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ କୌଣସି ଅସ୍ୱସ୍ଥ ବୃକ୍ଷର ମୂଳରେ ଜଳ ଦେଇ ଦୀପଟିଏ ରଖି ଗଛକୁ ପୂଜା କରନ୍ତୁ ଓ ନିଜର ମନୋକାମନା କୁହନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ମନୋବାଞ୍ଛା ପୂରଣ ହେବ। ତ ଏବେ ଆସନ୍ତୁ ତୁଳା ରାଶି ବିଷୟରେ ଜାଣିବା। ନିଜକୁ ପରିବର୍ତ୍ତନ କରିବା ଲାଗି, ନିଜକୁ ଆହୁରି ଉଚ୍ଚ ସ୍ତରକୁ ନେବା ଲାଗି ଆଜି ଆପଣ ସଂକଳ୍ପବଦ୍ଧ ହୁଅନ୍ତୁ ଓ ଆଜି ଆପଣ ଯେଉଁଭଳି ନିର୍ଣ୍ଣୟ ନେଉଛନ୍ତି ସେଥିରେ ଆପଣ ଅଟଳ ରୁହନ୍ତୁ। ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ଢଙ୍ଗରେ ସମ୍ପାଦନ କରିବା ପାଇଁ ସଂକଳ୍ପ ନେବେ। ମନ୍ଦିରକୁ ପରିଭ୍ରମଣରେ ଯିବେ। ପାରିବାରିକ ଜୀବନ ଆଡ଼ମ୍ବରପୂର୍ଣ୍ଣ ରହିବ। ଅପରାହ୍ନରେ ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ସାଙ୍ଗସାଥୀ ମହଲରେ ହସଖୁସିରେ ସମୟ କଟିବ। ଗୃହକୁ ବନ୍ଧୁ ଆଗମନ ହେବ। ପୁରୁଣା ମିତ୍ରଙ୍କ ସହ ଭେଟ ମନରେ ପ୍ରସନ୍ନତା ଆଣିଦେବ। ଆଜିର ଦିନରେ ପରିବାରକୁ କୌଣସି ଖୁସି ଆସିପାରେ। କୌଣସି ନୂଆ ମେମ୍ବର ଆଡ୍ ହୋଇପାରନ୍ତି। କୌଣସି ଧନ ସମ୍ପତ୍ତିର ବିଷୟର ସମାଧାନ ହୋଇଯିବ। ଋଣରୁ ମୁକ୍ତି ପାଇଁ କୌଣସି ଯୋଜନା ପ୍ରାପ୍ତ କରିବେ। ଆଜି ଆପଣ ନିଜକୁ ଉତ୍ସାହିତ ଅନୁଭବ କରିବେ। ବନ୍ଧୁମାନଙ୍କ ସହଯୋଗରେ ଆପଣଙ୍କର କୌଣସି ଯୋଜନା ପୂରଣ ହେବ। ଗୃହରେ ହସଖୁସିର ବାତାବରଣ ରହିବ। ପରିବାର ମଧ୍ୟରେ ସ୍ନେହ ସମ୍ପର୍କ ବୃଦ୍ଧି ପାଇବ। ଆଜି ଆପଣଙ୍କ ପାଇଁ ଅଚାନକ ଧନପ୍ରାପ୍ତି ପରି ଯୋଗ ବନୁଅଛି। ଆଜିର ଦିନରେ କୌଣସି ଏପରି ସ୍ଥାନରୁ ଧନପ୍ରାପ୍ତି ହୋଇପାରେ ଯାହା ଆପଣ ଚିନ୍ତା ବି କରିନଥିବେ। ଆଜିର ଦିନରେ ନିଶ୍ଚୟ ହିଁ ଏପରି କିଛି ଘଟିବ ଯାହା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଦିନଟିକୁ ମନେ ରଖିବା ଭଳି କରିଦେବ। ଆଜିର ଦିନଟି ଆପଣଙ୍କ ଲାଗି ବିଶେଷ ରହିବାର ଅଛି। ଗୃହରେ ସୁଖ ଶାନ୍ତିର ବାତାବରଣ ଉପଲବ୍ଧ ହେବ। ପୂର୍ବ ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ସଠିକ୍ ସମୟରେ ସମ୍ପନ୍ନ କରି ଖୁସି ହେବେ। ତେବେ ଆଜି ମନ ଅଳ୍ପ ସମସ୍ୟା ଭିତରେ ଓ ଚିନ୍ତିତ ରହିବ। ମୁଣ୍ଡରେ ସାମାନ୍ୟ ଭାରିପଣ ରହିପାରେ, କିନ୍ତୁ ତାହା ଏତେ ଚିନ୍ତାଜନକ ହେବ ନାହିଁ। ମହିଳାମାନେ ଦାନ ଧର୍ମ କରିବେ। ଆଜିର ଦିନଟି ଆପଣ କର୍ମଠ ହୋଇ ସମ୍ପୂର୍ଣ୍ଣ ଉତ୍ସାହ ଓ ଉର୍ଜାରେ ଭରି ହୋଇ ନିଜର କାମ କାର୍ଯ୍ୟରେ ଆଗକୁ ବଢ଼ିବାର ଜଣାଯିବେ। ତ ଆଜିର ଦିନଟିକୁ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଆଜିଠାରୁ ଆଗାମୀ 7 ଦିନ ପର୍ଯ୍ୟନ୍ତ ଗଣେଶଜୀଙ୍କର ପୂଜା କରନ୍ତୁ, ଦର୍ଶନ କରନ୍ତୁ। ଓମ୍ ଗଂ ଗଣପତି ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ ପ୍ରତ୍ୟେକ ଦିନ ଏବଂ 7 ଦିନ ପରେ କୌଣସି ବି ସ୍ଥାନରେ ତମ୍ବାର ଦାନ କରନ୍ତୁ। ଏହା ଆପଣଙ୍କର ଜୀବନର ସମସ୍ତ ଦୁଃଖକୁ ଦୂର କରିବ। ଏବେ ଆସନ୍ତୁ ବିଛା ରାଶି ବିଷୟରେ ଜାଣିବା। ଭାଗ୍ୟର ପୂର୍ଣ୍ଣ ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ଜୀବନରେ ଏକ ଏପରି ପରିବର୍ତ୍ତନର ସମୟ ଚାଲିଛି ଯାହାକି ସମ୍ପୂର୍ଣ୍ଣ ଗ୍ରହମାନଙ୍କର ମଧୁର ସ୍ଥିତି ଆପଣଙ୍କୁ ସବୁ ଦୃଷ୍ଟିରୁ ଲାଭ ହିଁ ଲାଭ ଦେଉଛନ୍ତି। ତ ବସି ରୁହନ୍ତୁ ନାହିଁ। ନିଜର ଜୀବନକୁ ଉନ୍ନତ କରିବା ଲାଗି ଆମକୁ ନିଜକୁ ହିଁ ଲାଗିବାକୁ ପଡ଼ିବ। ତ ବ୍ୟର୍ଥ ଭାବରେ ସମୟ ନଷ୍ଟ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ସମୟର ଆରମ୍ଭ ହେଉଅଛି। ଭୂମି ଓ ବାହନର ସୁଖ ପ୍ରାପ୍ତ ହେବ। ଯାହା ଇଚ୍ଛା କରିବେ ତାହା ଆଜି କରିପାରିବେ ଓ ପ୍ରତ୍ୟେକ କାର୍ଯ୍ୟରେ ଆପଣଙ୍କୁ ସଫଳତା ହିଁ ପ୍ରାପ୍ତ ହେବ। ଆଜି ଆପଣ ଦାମ୍ଭିକ ସ୍ୱଭାବର ହେବେ। ଖେଳକୁଦ ଓ ମୌଜ ମଜଲିସରେ ଦିନ ଅତିବାହିତ କରିବେ। ଦେବାଦେବୀଙ୍କ ଦର୍ଶନ କରିବେ। ଆୟ ଓ ବ୍ୟୟ ସମାନ ରହିବ। ପାରିବାରିକ ଜୀବନ ହର୍ଷ ଉଲ୍ଲାସମୟ ରହିବ। ଛାତ୍ରଛାତ୍ରୀମାନେ ନୂତନ ବନ୍ଧୁତା ସ୍ଥାପନ କରିବେ। ଗୃହକୁ ବନ୍ଧୁ ଆଗମନ ହୋଇପାରେ। ବ୍ୟବସାୟରେ ଲାଭରେ ବୃଦ୍ଧି ହେବ। ଜୀବନକୁ ଉନ୍ନତ କରିବା ଲାଗି କୌଣସି ସଂକଳ୍ପ ନେଇପାରନ୍ତି। ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କର ସହିତ ରହିବ। ପୂର୍ବ ଯୋଜନା ସଫଳତାର ସହିତ ସମ୍ପନ୍ନ କରିବେ। କୌଣସି ମୂଲ୍ୟବାନ ଜିନିଷ କ୍ରୟ କରିପାରନ୍ତି। ଆପଣଙ୍କର ସୁବିଧାରେ ବୃଦ୍ଧି ହେବ। ଜୀବନସାଥୀଙ୍କ ସହ ସମ୍ପର୍କ ମଧୁର ସାବ୍ୟସ୍ତ ହେବ। ଆପଣଙ୍କର ଅଟକି ରହିଥିବା କୌଣସି ଏକ କାର୍ଯ୍ୟ ଆରମ୍ଭ ହୋଇପାରେ କିମ୍ବା କୌଣସି କାର୍ଯ୍ୟର ଆପଣ ପୂର୍ବ ପ୍ରସ୍ତୁତି କରିପାରନ୍ତି। ଆପଣ ଉର୍ଜାବାନ ଓ ସକ୍ରିୟ ରହିବେ, କିନ୍ତୁ ଆଜି ଅଧିକ ଦୌଡ଼ାଦୌଡ଼ି ଅର୍ଥାତ୍ ଆଜି ଅଧିକ ବ୍ୟସ୍ତ ରହିବେ। ଏଥିପାଇଁ ଆଜି ମୁଣ୍ଡରେ ସାମାନ୍ୟ ଭାରିପଣ କିମ୍ବା ମାନସିକ ସ୍ଥଳରେ ଆପଣ ଦୁର୍ବଳ ରହିପାରନ୍ତି। କିନ୍ତୁ ଆଜି ଆପଣଙ୍କ ପାଇଁ ଆପଣଙ୍କର କର୍ମକ୍ଷେତ୍ରରେ ପ୍ରଶଂସା ଓ ସମ୍ମାନ ପ୍ରାପ୍ତ ହେବ। ଆପଣଙ୍କର କୌଣସି ଗୋଟିଏ ଇଚ୍ଛା ପୂରଣ ହେବ। ଛୋଟ ଯାତ୍ରାର ଯୋଗ ବନୁଅଛି ଓ ଯାତ୍ରା ଆପଣଙ୍କ ପାଇଁ ସଫଳ ହେବ। ଛୋଟ ଭାଇ ଭଉଣୀଙ୍କ ସହିତ ସମ୍ପର୍କ ମଜବୁତ ହେବ। ପୁରୁଣା ମତାନ୍ତର ଓ ମନାନ୍ତର ସବୁ ଦୂର ହେବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଚିନି ମିଶା ଅଟା ପିମ୍ପୁଡ଼ିମାନଙ୍କ ପାଇଁ ରଖିଦିଅନ୍ତୁ। ଯଦି ନାଲି ରଙ୍ଗର ପିମ୍ପୁଡ଼ି ମିଳନ୍ତି ତ ବହୁତ ଭଲ। ଓ ଆଜି ଆପଣ ଭଗବାନ ଗଣେଶଜୀଙ୍କର ଦର୍ଶନ କରି ତାଙ୍କୁ ଲଡ଼ୁର ଭୋଗ ଲଗାନ୍ତୁ। ଏହାଦ୍ୱାରା ଆପଣ ପ୍ରତ୍ୟେକ କାର୍ଯ୍ୟରେ ଯେଉଁ ବି କାର୍ଯ୍ୟରେ ଯାଆନ୍ତୁ ନା କାହିଁକି ସିଦ୍ଧିପ୍ରାପ୍ତ କରିବେ। ଏବେ ଆସନ୍ତୁ ଧନୁରାଶି ବିଷୟରେ ଜାଣିବା। ପରିବାର ମଧ୍ୟରେ ସ୍ନେହରେ ବୃଦ୍ଧି ହେବ। କୌଣସି ପୁରୁଣା ମିତ୍ରଙ୍କ ସହ ଭେଟ ମନରେ ଅଧିକ ଖୁସି ଆଣିଦେବ। ଅପରାହ୍ନରେ ସୁସ୍ୱାଦୁ ଭୋଜନ ପ୍ରାପ୍ତ କରିବେ। ତ ଆଜିର ଦିନଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ। କର୍ମତତ୍ପରତା ପ୍ରକାଶ ପାଇବ। ମନ ପ୍ରଫୁଲ୍ଲ ରହିବ। ମନ୍ଦିର ଦର୍ଶନରେ ଯିବେ। ପାରିବାରିକ ଜୀବନରେ ଉତ୍ତମ ବୁଝାମଣା ରହିବ। ମହିଳାମାନେ ଗୃହ ନିପୁଣ ରହିବେ। ଦିନଟି ଆପଣଙ୍କ ପାଇଁ ଉତ୍ସବମୁଖର ରହିବ। ବ୍ୟବସାୟୀମାନଙ୍କୁ ଅଧିକ ଲାଭ ଦେଖିବାକୁ ମିଳିବ। ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ଗ୍ରହଣରେ ଦିନଟି କଟିବ। ଏ ବର୍ଷର ଆଜି ଆପଣଙ୍କ ପାଇଁ ଆପଣଙ୍କର ଆଶାଠାରୁ କିଛି ଅଧିକ ହେବାର ଅଛି। ଡେଲି ଇନକମ୍ ଡବଲ ହୋଇପାରେ। ଆୟରେ ବୃଦ୍ଧି ହେବ। ଧନର ସ୍ଥିତି ମଜବୁତ ଆସୁଅଛି। ଆପଣଙ୍କର ବିଚାର ବିକଶିତ ହେବ। ଆଗକୁ ବଢ଼ିବାର ସୁଯୋଗ ଆପଣଙ୍କୁ ମିଳିପାରିବ। ଏହି ସମୟ ବିଜନେସ୍ ପାର୍ଟନରସିପ୍ରେ ଲାଭ ମିଳିବ। ନିଜକୁ ସଠିକ୍ ଦିଗରେ ଓ ସଫଳତା ପ୍ରାପ୍ତି ପାଇଁ ସଂକଳ୍ପ ନେବେ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କ ସହିତ ରହୁଅଛି। ତ ଆଜିର ଦିନଟିକୁ ବ୍ୟର୍ଥ ଭାବରେ ଯିବାକୁ ଦିଅନ୍ତୁ ନାହିଁ। କୌଣସି ବଡ଼ ସଫଳତା ପାଇବା ପାଇଁ ସଂକଳ୍ପବଦ୍ଧ ହୁଅନ୍ତୁ। ଆଜି ଆପଣ ଶାନ୍ତ ସ୍ୱଭାବର ଓ ସକାରାତ୍ମକ ସମ୍ପନ୍ନ ରହିବେ। ଆଜି ଆପଣ ପ୍ରତ୍ୟେକ କାର୍ଯ୍ୟକୁ ସଠିକ୍ ସମୟରେ ସମ୍ପନ୍ନ କରିପାରିବେ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତି କର୍ମକ୍ଷେତ୍ରରେ ଆପଣ ସମ୍ମାନିତ ହୋଇପାରନ୍ତି। ସହକର୍ମୀମାନଙ୍କ ସହଯୋଗ ମାନସିକ ଶାନ୍ତି ପ୍ରଦାନ କରିବ। ଗୋଟିଏ ଶୁଭ ଖବର ମିଳିପାରେ। ଗୃହକୁ ବନ୍ଧୁ ଆଗମନ ହେବ। ଲଭ୍ ଲାଇଫ୍ ପାଇଁ ଦିନଟି ଶୁଭ। ଯାହା ଇଚ୍ଛା କରିବେ ତାହା ଆଜିର ଦିନରେ ଆପଣ କରିପାରିବେ। ଛାତ୍ରଛାତ୍ରୀମାନେ ସାଙ୍ଗସାଥୀଙ୍କ ଗହଣରେ ଭୋଜିଭାତରେ ମାତିବେ। କୌଣସି ସ୍ଥାନକୁ ବୁଲାବୁଲି କରିବା ପାଇଁ ଆଜି ଯାଇପାରନ୍ତି ଓ ଛାତ୍ରଛାତ୍ରୀମାନେ ଫ୍ୟୁଚର ପ୍ଲାନିଂ କରିପାରନ୍ତି। ଆଜି ଆପଣଙ୍କୁ ପରିବାରର ସପୋର୍ଟ ପ୍ରାପ୍ତ ହେବ। ଆୟର ନୂଆ ସ୍ରୋତ ଆପଣଙ୍କୁ ପ୍ରାପ୍ତ ହେବ। ପିତାମାତାଙ୍କର ଆଶୀର୍ବାଦ ମିଳିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଭଗବାନ ଗଣେଶଜୀଙ୍କୁ 21ଟି ଶମି ଗଛର ପତ୍ର ଅର୍ପଣ କରନ୍ତୁ ଓ ଭଗବାନଙ୍କ ନିକଟରେ ବୁନ୍ଦିଆ ପ୍ରସ୍ତୁତ ଲଡ଼ୁ ଭୋଗ ଲଗାନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ସମସ୍ତ ଦୁଃଖ ଦୂର ହେବ। ଏବେ ଆସନ୍ତୁ ମକର ରାଶି ବିଷୟରେ ଜାଣିବା। ତ ଆଜିର ଦିନଟି ଆପଣଙ୍କ ପାଇଁ ମିଳାମିଶାପୂର୍ଣ୍ଣ ରହିଲେ ବି ଆଜି ଆପଣଙ୍କ ପାଇଁ ଏକ ଭାଗ୍ୟବର୍ଦ୍ଧକ ଦିନ ଭାବରେ ସାବ୍ୟସ୍ତ ହେବ, ଯାହାକି ଆପଣ ଭୁଲିପାରିବେ ନାହିଁ। ମନରେ ଫୁର୍ତ୍ତି ରହିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନଶୀଳ ରହିବେ। ଆୟ ଉତ୍ତମ ରହିବ। ବନ୍ଧୁମେଳରେ ଦେବଦର୍ଶନ କରିବେ। ଭୋଜିଭାତର ମୌଜ ନେବା ପାଇଁ କୌଣସି ମନୋରମ ସ୍ଥାନକୁ କିମ୍ବା ଦୂରଯାତ୍ରା କରିପାରନ୍ତି। ମହିଳାମାନେ ନୂତନ ବସ୍ତ୍ର କିମ୍ବା ଗୃହ ଉପକରଣ କ୍ରୟ କରିବେ। କୌଣସି ମୂଲ୍ୟବାନ ଜିନିଷ କ୍ରୟ କରିପାରନ୍ତି। ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ଗହଣରେ ଦିନ କାଟିବେ। ତେବେ ଆଜି ଆପଣଙ୍କୁ କୌଣସି ସ୍ଥାନରୁ ଧୋକା ମିଳିବାର ସମ୍ଭାବନା ମଧ୍ୟ ରହୁଅଛି। ତ କୌଣସି ବଡ଼ ଧରଣର ନିବେଶ କିମ୍ବା କିଛି ଜରୁରୀ କାଗଜପତ୍ରର କାର୍ଯ୍ୟ ଆଜି କରନ୍ତୁ ନାହିଁ। ଆଳସ୍ୟ ଆସିପାରେ, କୌଣସି ଭୁଲ ହୋଇପାରେ। ଅଯଥା ଖର୍ଚ୍ଚର ବି ଯୋଗ ବନୁଅଛି। ତ ନିଜର ଖର୍ଚ୍ଚ ଉପରେ ନିୟନ୍ତ୍ରଣ ରଖନ୍ତୁ। ମିତ୍ର ହୋଇଥାନ୍ତୁ, ବନ୍ଧୁବାନ୍ଧବ ହୋଇଥାନ୍ତୁ କିମ୍ବା ଆପଣଙ୍କର ଶତ୍ରୁ ହୋଇଥାନ୍ତୁ, ସମସ୍ତଙ୍କୁ ଆଜି ଗୋଟିଏ ଆଖିରେ ଦେଖିବାର ଅଛି। କାହା ଉପରେ ବି ଅଧିକ ଭରସା କରିବାର ନାହିଁ ଏବଂ ଆଜି ଆପଣ କାହା ସହିତ ବି ଯୁକ୍ତିତର୍କ ଓ କଳହ ଆଦିରୁ ଦୂରେଇ ରୁହନ୍ତୁ, ନାହିଁ ତ ଏହା ଆପଣଙ୍କୁ କୌଣସି ବଡ଼ ବିପଦରେ ପକାଇପାରେ। ସାଙ୍ଗମାନଙ୍କ ସହିତ ଭଲରେ ରୁହନ୍ତୁ, କିନ୍ତୁ ଆଜି ଆପଣ ଅଳ୍ପ ସାବଧାନ ମଧ୍ୟ ରୁହନ୍ତୁ। ବାକି ଦାମ୍ପତ୍ୟ ଜୀବନରେ ମଧୁରତା ରହିବ। ତେବେ ଆଜି ମନ ଅଳ୍ପ ସମସ୍ୟା ଭିତରେ ଓ ଚିନ୍ତିତ ରହିବ। ମୁଣ୍ଡରେ ସାମାନ୍ୟ ଭାରିପଣ ରହିପାରେ, କିନ୍ତୁ ତାହା ଏତେ ଚିନ୍ତାଜନକ ହେବ ନାହିଁ। ମହିଳାମାନେ ଦାନ ଧର୍ମ କରିବେ। ଆୟରେ ବୃଦ୍ଧି ହେବ। ଆଜି ଆପଣଙ୍କର ପର୍ସନାଲିଟି ଦେଖିବା ଭଳି ରହିବ। ଲୋକମାନେ ଆପଣଙ୍କ ପ୍ରତି ପ୍ରଭାବିତ ରହିବେ। ଆଜି ନିଜ ଉପରେ ଅଧିକ ଧ୍ୟାନ ଦେବେ। ଶାରୀରିକ ଉର୍ଜା ବଜାୟ ରହିବ। ନିଜର କାମକାର୍ଯ୍ୟ ପ୍ରତି ଅଧିକ ଯତ୍ନଶୀଳ ରହିବେ। ଭବିଷ୍ୟକୁ ନେଇ କୌଣସି ଯୋଜନା ପ୍ରାପ୍ତ କରିବେ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ସ୍ଫଟିକ କିମ୍ବା ରୁଦ୍ରାକ୍ଷ ମାଳାରେ ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରଟିକୁ 108 ଥର ଜପ କରନ୍ତୁ। ଗଣେଶଜୀଙ୍କୁ ଲଡ଼ୁ ଓ ଦୁର୍ବା ଚଢ଼ାନ୍ତୁ। ଏହା ଆପଣଙ୍କର ଧନଜନିତ ସମସ୍ୟା ଦୂର କରିବ। ତ ଏବେ ଆସନ୍ତୁ କୁମ୍ଭ ରାଶି ବିଷୟରେ ଜାଣିବା। ଶାରୀରିକ ସୁସ୍ଥତା ବଜାୟ ରହିବ। ନୂତନ ବସ୍ତ୍ର ପରିଧାନ କରିବେ। ମହିଳାମାନେ ସୁସ୍ୱାଦୁ ଖାଦ୍ୟ ପ୍ରସ୍ତୁତ କରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନଟି ଶୁଭ ସାବ୍ୟସ୍ତ ହେବ। ଆପଣଙ୍କର କାମକାର୍ଯ୍ୟର କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ଦେଉଅଛି। ନିବେଶ କରିବା କ୍ଷେତ୍ରରେ ଆପଣ ଆଗେଇ ପାରନ୍ତି। ଶାନଦାର ରହିବାର ଅଛି, ତ ଧ୍ୟାନର ସହିତ ଶୁଣନ୍ତୁ। ଆପଣଙ୍କର ଭାଗ୍ୟରେ ବୃଦ୍ଧି ଆଣିକରି ଆସୁଅଛି। ଆପଣଙ୍କର ପ୍ରତ୍ୟେକ ଅଟକି ରହିଥିବା କାର୍ଯ୍ୟ ଆରମ୍ଭ ହେବ, ଦ୍ରୁତଗତିରେ ସମ୍ପନ୍ନ ହେବ। କର୍ମ କମ୍ ଓ ଫଳ ଅଧିକ ପରି ଯୋଗ ବନୁଅଛି। ପ୍ରଭୁଙ୍କ ଆରାଧନାରେ ମନକୁ ଶାନ୍ତି ମିଳିବ। ଗୁରୁଜନଙ୍କ ପ୍ରତି ଭକ୍ତିଭାବ ରହିବ। ଶାରୀରିକ ସୁସ୍ଥତା ବଜାୟ ରହିବ। ମନ ପ୍ରଫୁଲ୍ଲ ରହିବ। ସାଙ୍ଗସାଥି ଓ ବନ୍ଧୁବାନ୍ଧବଙ୍କ ଗହଣରେ ଦିନ କାଟିବେ। ଦାମ୍ପତ୍ୟ ଜୀବନ ଢେର ସୁଖମୟ ହେବ। ବ୍ୟବସାୟରେ କାରବାର ବୃଦ୍ଧି ପାଇବ। ଗୃହକୁ ବନ୍ଧୁ ଆଗମନ ହେବ। ଜୀବନକୁ ସଠିକ୍ ଢଙ୍ଗରେ ବଞ୍ଚିବା ପାଇଁ ଓ ଜୀବନରେ ସଫଳତା ପାଇବା ପାଇଁ ସଂକଳ୍ପ ନେବେ। ଆଜି ଆପଣ ଉର୍ଜାବାନ ଜଣାଯିବେ। ଆପଣଙ୍କର କାର୍ଯ୍ୟ ଓ କଥା କହିବା ଶୈଳୀ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ସାଙ୍ଗସାଥୀଙ୍କ ମେଳରେ ନିଜର ପ୍ରଭାବକୁ ବଜାୟ ରଖିବେ ଓ ସାଙ୍ଗସାଥୀଙ୍କ ମେଳରେ ଭୋଜିଭାତର ମଜା ନେବେ। ଦେବଦର୍ଶନ ପ୍ରାପ୍ତ କରିବେ। ଦୃଢ଼ ମନୋବଳ ନେଇ ସମସ୍ତ କାର୍ଯ୍ୟରେ ସଫଳତା ପାଇବା ପାଇଁ ସଂକଳ୍ପ ନେବେ। ସାଙ୍ଗସାଥୀଙ୍କ ମହଲରେ ଭୋଜିଭାତର ମଜା ନେବେ। କଳା ଓ ସଙ୍ଗୀତ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଆଜିର ଦିନଟି ମାନ ପ୍ରତିଷ୍ଠା ଓ ଯଶର ଅଧିକାରୀ ହେବେ। ଆଜି ଆପଣ ଯେଉଁ ବି କାର୍ଯ୍ୟ ହାତକୁ ନେବେ, ତାହା ସହଜରେ ହିଁ ସମ୍ପନ୍ନ କରିବେ। ବିଦ୍ୟାର୍ଥୀ ପାଠପଢ଼ାରେ କନସେନ୍ଟ୍ରେଟ୍ କରିପାରିବେ। ଫ୍ୟୁଚର ପ୍ଲାନିଂ କରିପାରନ୍ତି। ନିଜର ଭୁଲକୁ କିମ୍ବା ଅବହେଳା ଆଦିକୁ ସୁଧାରିବା ପାଇଁ ଆଜିର ଦିନରେ ଏକ ଏପରି ରେଜୁଲେସନ୍ ନେବେ, ଯାହା ପାଇଁ ଆପଣଙ୍କର ଦୃଢ଼ ନିଶ୍ଚୟ ଆପଣଙ୍କୁ ଆଗକୁ ନେଇଯିବ, ଆପଣଙ୍କୁ ସଫଳତା ପ୍ରଦାନ କରିବ। ତ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ କଞ୍ଚା ନଡ଼ିଆଟିଏ ନିଅନ୍ତୁ ଓ ସେଥିରେ ନାଲି ରଙ୍ଗର କପଡ଼ାଟିଏ ବାନ୍ଧି ନିଜର ମନୋକାମନା କହି ସେହି ନଡ଼ିଆଟିକୁ ଭଗବାନ ଗଣେଶଜୀଙ୍କୁ ଅର୍ପଣ କରନ୍ତୁ। ଆପଣ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ଏବେ ଆସନ୍ତୁ ମୀନରାଶି ବିଷୟରେ ଜାଣିବା। ତ ଜାଣିନିଅନ୍ତୁ କି ଆଜିର ଦିନଟି ଆପଣଙ୍କ ପାଇଁ ସବୁ ଦୃଷ୍ଟିରୁ ଭଲ ହିଁ ରହିଅଛି। ନିଜକୁ ଉନ୍ନତ କରିବା ଲାଗି ବିତିଯାଇଥିବା ସମୟକୁ ଚିନ୍ତା ନ କରି ଆଗକୁ ବଢ଼ିବା ପାଇଁ, ନିଜକୁ ସଫଳ କରିବା ପାଇଁ ଆଜି ସଂକଳ୍ପବଦ୍ଧ ହୁଅନ୍ତୁ। ଦେହ ସୁସ୍ଥ ଓ ମନ ପ୍ରସନ୍ନ ରହିବ। ଦେବଦର୍ଶନ କରିବେ। ସମସ୍ତ କାର୍ଯ୍ୟରେ ସଫଳତା ପାଇଁ ସଂକଳ୍ପ ନେବେ। ନୂତନ ବସ୍ତ୍ର ପରିଧାନ କରିବେ। ଆଜି ଆପଣଙ୍କର ସ୍ୱଭାବ ଅନ୍ୟମାନଙ୍କୁ ପ୍ରଭାବିତ କରିବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଆର୍ଥିକ ସମସ୍ୟାମାନଙ୍କର ଅନ୍ତ ହେବ। ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହେବ। ଆଜିର ଦିନରେ ଆପଣଙ୍କର ଜୀବନରେ କୌଣସି ବଡ଼ ଉପଲବ୍ଧି, କୌଣସି ବଡ଼ ଖୁସି ଆସିପାରେ। ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତର ସମୟ ଆପଣଙ୍କ ପାଇଁ କିଛି ଏହି ପ୍ରକାର ରହିବ, ଯାହା ଆପଣଙ୍କର ଆତ୍ମବିଶ୍ୱାସକୁ ବଢ଼ାଇବ। ଆଜିର ଦିନରେ ନିଆଯାଇଥିବା ପ୍ରତ୍ୟେକ ନିର୍ଣ୍ଣୟ, ପ୍ରତ୍ୟେକ ଫ୍ୟୁଚର ପ୍ଲାନିଂ ଆପଣଙ୍କୁ ସିକ୍ୟୋର କରିପାରେ। ବିଦ୍ୟାର୍ଥୀ ହୋଇଥାନ୍ତୁ, ଗୃହିଣୀ ହୋଇଥାନ୍ତୁ, ବ୍ୟାପାରୀ କିମ୍ବା ଚାକିରି କ୍ଷେତ୍ରରେ ଅଛନ୍ତି, ଆପଣଙ୍କ ପାଇଁ ବହୁତ ହିଁ ଶୁଭ ରହିବାର ଅଛି। ବହୁତ ହିଁ ଖୁସି ଆଣିକରି ଆସୁଅଛି। ପରିବାର ମଧ୍ୟରେ ହସଖୁସିପୂର୍ଣ୍ଣ ବାତାବରଣ ରହିବ। କାହାରିକୁ କୌଣସି କ୍ଷେତ୍ରରେ ସାହାଯ୍ୟ କରି ଆତ୍ମସନ୍ତୋଷ ଲାଭ କରିବେ। ଆଜି କୌଣସି ଏକ ବଡ଼ ନିର୍ଣ୍ଣୟ ବା ନିଷ୍ପତ୍ତି ନେଇପାରନ୍ତି। ଆଜି ଆପଣ ଉର୍ଜାବାନ ରହିବେ। ସାଙ୍ଗସାଥି ମହଲରେ ଭୋଜିଭାତର ମଉଜ ନେବେ। ଗୃହରେ ସୁଖଶାନ୍ତିର ବାତାବରଣ ଉପଲବ୍ଧ ହେବ। ପୂର୍ବ ଯୋଜନା ମୁତାବକ ସମସ୍ତ କାର୍ଯ୍ୟ ସଠିକ୍ ସମୟରେ ସମ୍ପନ୍ନ କରି ଖୁସି ହେବେ। ତେବେ ଆଜି ମନ ଅଳ୍ପ ସମସ୍ୟା ଭିତରେ ଓ ଚିନ୍ତିତ ରହିବ। ମୁଣ୍ଡରେ ସାମାନ୍ୟ ଭାରିପଣ ରହିପାରେ, କିନ୍ତୁ ତାହା ଏତେ ଚିନ୍ତାଜନକ ହେବ ନାହିଁ। ମହିଳାମାନେ ଦାନ ଧର୍ମ କରିବେ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତି କର୍ମକ୍ଷେତ୍ରରେ ଆପଣ ସମ୍ମାନିତ ହୋଇପାରନ୍ତି। ସହକର୍ମୀମାନଙ୍କ ସହଯୋଗ ମାନସିକ ଶାନ୍ତି ପ୍ରଦାନ କରିବ। ଗୋଟିଏ ଶୁଭ ଖବର ମିଳିପାରେ। ତେବେ ଆଜିର ଦିନଟିକୁ ଆପଣ ଶୁଭମୟ କରିବା ପାଇଁ ଆଜି ଆପଣ ଗୋଟିଏ ରକ୍ଷା ସୂତା ନିଅନ୍ତୁ ଓ ସେଥିରେ 7ଟି ଗଣ୍ଠି ପକାଇ ଭଗବାନ ଗଣେଶଜୀଙ୍କୁ ଧ୍ୟାନ କରି 108 ଥର ଓମ୍ ଗଂ ଗଣପତୟେ ନମଃ ଏହି ମନ୍ତ୍ରଟିକୁ ଜପ କରନ୍ତୁ ଏବଂ ପରେ ସେହି ସୂତାଟିକୁ ନିଜର ପର୍ସରେ ସର୍ବଦା ରଖନ୍ତୁ। ଏହା ଆପଣଙ୍କ ପାଇଁ ଅତ୍ୟନ୍ତ ହିଁ ଶୁଭ ସାବ୍ୟସ୍ତ ହେବ।